କଟା ଘାରେ ପାଉଁଶ ଦିଆଯାଇଛି ଘା ଭଲ କରାହବ ବୋଲି। ସେଟା ମଣିଷ ନୁହଁ, ରାସ୍ତାରେ ଚାଲୁଥିବା ଗୋଟେ ରାକ୍ଷସ। ଦେଖନ୍ତୁ ପିଠିରେ ତାର ସାମାନ ଲୋଡ କରିକି ସେ ଘଷି ହେଇ ପିଠିରେ ଘା ହେଇଗଲାଣି, କେଡ ବଡ ଘା। ତମେ ତାକୁ ପାଉଁଶ ନଦୁଛ ଘା ଭଲ ହବ ବୋଲି। ଡକ୍ଟରକୁ ଟିକେ ଦେଖେଇ ପାରୁନ, ପଶୁ ଡକ୍ଟରକୁ। ଏତେ ସାରା ସାମାନ ଲୋଡ କରିଛ, ସେ ଚାଲି ପାରୁନି, ଛୋଟ ହଉଛି, ଫିର ବି ତମେ ଏତେ ସାମାନ ଲୋଡ କରିକି ତାକୁ ଏଠୁ ସେଠୁ ଟ୍ରାନ୍ସଫର କରୁଛ। ଭାଗ୍ୟ ଭଲ ଥିଲା ଗୋଟେ ହୃଦୟ ବ୍ୟକ୍ତି ସେ ଦେଖିଲେ, ସାଙ୍ଗେ ସାଙ୍ଗେ ସେ ଲୋକକୁ ଅଟକେଇଲେ, ଗାଳି ଗୁଲଜ କଲେ, ତାକୁ ପନିଶମେଣ୍ଟ ଦେଇଛନ୍ତି, ଘୋଡାକୁ ରେସ୍କ୍ୟୁ କଲେ, ତାକୁ ନେଇକି ତା ରୋଗ ଭଲ କରେଇଲେ। ଏଇଭଳି ବ୍ୟକ୍ତି ଭଗବାନ ନୁହେଁ ତ ଆଉ କିଏ? ରାକ୍ଷସକୁ ସବୁବେଳେ ଭଗବାନ ହିଁ ହରେଇଥାନ୍ତି। ଘୋଡାକୁ ଫେରେଇଲେନି, ତାକୁ ରଖିଲେ। ସେ ବ୍ୟକ୍ତିକୁ ୱାର୍ଣ୍ଣିଂ ଦେଲେ ଆଉ କେବେ ବି ଏମିତି କରିବ। ଏକରେ ଗୃହପାଳିତ ପଶୁଜନ୍ତୁକୁ ନିଜ କାମରେ ବ୍ୟବହାର କରାଇବା ଇଲିଗାଲ, ତଥାପି ସେଟା ଚଳି ଯାଉଛି, ନେଗ୍ଲେଜିବୁଲ। ଫିର ବି ତାଙ୍କ ପ୍ରତି ଦାୟିତ୍ୱ ନ ନେବା ବହୁତ ବଡ ଭୁଲ। ଯାହାକୁ ତମେ ବ୍ୟବହାର କରିକି ଇନକମ କରୁଛ ତାଙ୍କର ଟିକେ ଦାୟିତ୍ୱ ନିଅ, କେୟାର ନିଅ। କେୟାର ନ ନେବା ସବୁଠୁ ବଡ ଭୁଲ। ଆପଣ ମାନେ ବି ଯୋଉଠି ପଶୁ ପକ୍ଷୀଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହବାର ଦେଖୁଛନ୍ତି, ଦୟାକରି ଷ୍ଟେପ ନିଅନ୍ତୁ, ଟିକେ ଆୱାଜ ଉଠାନ୍ତୁ, ଖାଲି ଟିକେ କୁହନ୍ତୁ କି ସେ କହିପାରୁନାହାନ୍ତି ସେ ପଶୁପକ୍ଷୀ ଏତେ ଅନ୍ୟାୟ, ଏତେ ଅତ୍ୟାଚାର। ଦୟାକରି ଭିଡିଓକୁ ସେୟାର କରନ୍ତୁ ଏବଂ ଲୋକଙ୍କୁ ଆୱାର କରାନ୍ତୁ।